ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଗୋଟେ ବର୍ଥଡେ ପାର୍ଟିକୁ। ଦେଖ ତ ଆମ ହିରୋଇନ୍ କେମିତି ରେଡ଼ି ହେଉଛନ୍ତି। ପାଖାପାଖି ଘଣ୍ଟେ ହେଲାଣି ମେକଅପ୍ ଆମର ସରିନଥିଲା। ସେଥିପାଇଁ ଭାଇ ଆମର ରାଗିକି ପୁରା ନିଆଁ। ବାପଲୋ, ଗାଡ଼ିଟା ଏମିତି କାଢ଼ିକି ନେଉଛି ଯେମିତି ଉଡ଼ାଜାହାଜ। ଦିୱାଲି ପାଇଁ ରାସ୍ତା ବହୁତ ଜାମ୍ ଥିଲା। ଶୀତ ଦିନକୁ ଟିକେ ଥଣ୍ଡା ବି ପଡ଼ୁଥିଲା, କିନ୍ତୁ ଭାଇଙ୍କ ରାଗ ଆଗରେ ଏସବୁ କିଛି ନୁହେଁ। ତଥାପି ଆମ ଦୁଇ ଜଣଙ୍କର ଖି ଖି ଜମା ବି ବନ୍ଦ ହେଉନଥିଲା। ମିଠା, ବିସ୍କିଟ୍, ମିକ୍ସଚର୍ ଟିକେ କିଣି ଆଣିଲୁ। ତାପରେ ଆମେ ଚାଲିଲୁ ଆଗକୁ, ମାନେ ରାଧିକା ଗାର୍ମେଣ୍ଟସ୍। ଦେଖ ତ କେତେ ତରବର ହୋଇ ଦୋକାନ ଭିତରେ ପଶିଗଲେଣି। ଫର୍ଷ୍ଟ ଫ୍ଲୋରକୁ ଆସି ଖୁଡ଼ି ମୋର ଟିକେ ଆଇନା ଦେଖିଦେଲେ, ଖୁସି ହେଇଗଲେ। ତାପରେ ମୁଁ ଟିକେ ମୋ ନିଜକୁ ଦେଖିଦେଲି। ବର୍ଥଡେ ବୟ ପାଇଁ ଡ୍ରେସ୍, ଟାୱେଲ୍ ବଗେରା ସବୁ କିଛି ବଛାବଛି କରି ଖୁଡ଼ି କିଣି ଆଣିଲେ। ତାପରେ ଆମେ ପେମେଣ୍ଟ କରିଦେଇଥିଲୁ। ଏଠି ଡ୍ରେସ୍, ଶାଢ଼ୀ, ଗାର୍ମେଣ୍ଟସ୍ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆମକୁ ମିଳିଗଲା। ଆପଣମାନଙ୍କ ଭିତରୁ କିଏ ଏଇ ରାଧିକା ଗାର୍ମେଣ୍ଟସରୁ ଆଗରୁ ଆସିଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ବର୍ଥଡେ ବୟର ଘରକୁ ଯାଇ କ'ଣ କରିଥିଲୁ ଆଉ ଆସିଲା ବେଳେ ଘର ପାଇଁ ଦିୱାଲି ସପିଂରେ କ'ଣ ଆଣିଥିଲୁ, ଜାଣିବା ପାଇଁ ପାର୍ଟ 2 ନିଶ୍ଚୟ ଦେଖନ୍ତୁ।